ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଶ୍ଲୋକଟି ପଦ୍ମପୁରାଣର। ଭଗବାନ ଶ୍ରୀ ବିଷ୍ଣୁ ନାରଦ ମୁନିଙ୍କୁ କହୁଛନ୍ତି, ହେ ନାରଦ, ମୁଁ ବୈକୁଣ୍ଠରେ ବାସ କରେ ନାହିଁ, ଯୋଗୀମାନଙ୍କର ହୃଦୟରେ ମଧ୍ୟ ବାସ କରେ ନାହିଁ। ମୋର ଭକ୍ତମାନେ ଯେଉଁଠାରେ ମୋର ନାମଗାନ କରନ୍ତି, ମୁଁ ସେହିଠାରେ ହିଁ ବାସ କରିଥାଏ। ଏଠାରେ ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ଭଲ ପାଇବା କଥା ଦର୍ଶାଯାଇଅଛି। ଯୁଗେ ଯୁଗେ ବିଭିନ୍ନ ଭକ୍ତମାନଙ୍କର ଆକୁଳ ପ୍ରାର୍ଥନା ଶୁଣି ଭଗବାନ ଧରାତଳକୁ ଓହ୍ଲାଇ ଆସିଛନ୍ତି। ଏହାର ଅନେକ ଉଦାହରଣ ଆମେମାନେ ଅନେକ ପ୍ରକାର ଗ୍ରନ୍ଥ, ପୁରାଣ ଇତ୍ୟାଦିରୁ ପାଠ କରିଛେ, ଜାଣିଛେ ମଧ୍ୟ। ପୂର୍ବ ଅଧ୍ୟାୟରେ ଆମେ କୃପାମୟୀ ଦେବୀଙ୍କର ଭକ୍ତି ଏବଂ ହରି ନାମର ମହାତ୍ମ୍ୟ ବିଷୟରେ ଜାଣିଥିଲେ। କିଭଳି ଭାବରେ ହରିବୋଲ ହରିବୋଲ କହି ସେ ବିଭିନ୍ନ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରୁଥିଲେ। ହରିନାମ ପ୍ରତି ତାଙ୍କର ଅଟଳ ବିଶ୍ୱାସରେ ସେ ବୁଡ଼ି ଯାଉଥିବା ଡଙ୍ଗାଟିକୁ ମଧ୍ୟ ଆଣ୍ଠୁଏ ପାଣିରେ ଠିଆ କରିଦେଇଥିଲେ। ଏହି କୃପାମୟୀ ଦେବୀଙ୍କର ଝିଅ ଥିଲେ କୃଷ୍ଣ ସୁନ୍ଦରୀ। କୃଷ୍ଣ ସୁନ୍ଦରୀଙ୍କର ବିବାହ ହୁଏ ରାମେନ୍ଦ୍ର ନାରାୟଣଙ୍କ ସହିତ। ରାମେନ୍ଦ୍ର ନାରାୟଣ ତାଙ୍କର ଝିଅ ମନମୋହିନୀ ଦେବୀଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ, ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ। ମନମୋହିନୀ ଦେବୀଙ୍କର ଛୋଟ ବେଳରୁ ହିଁ ଭଗବାନଙ୍କ ପୂଜା କରିବା ପାଇଁ ବହୁତ ଆଗ୍ରହ ଥିଲା। ଭଗବାନଙ୍କୁ ପୂଜା କରିବା ପାଇଁ ହେଲେ ତାଙ୍କର ନାମ ପାଇବା ପାଇଁ ହୁଏ, ନାମ ପାଇବା ପାଇଁ ହେଲେ ଦୀକ୍ଷା ଗ୍ରହଣ କରିବା ପାଇଁ ହୁଏ। ଏହା ଜାଣିବା ପରେ ମନମୋହିନୀ ଦେବୀ ଦୀକ୍ଷା ଗ୍ରହଣ କରିବା ପାଇଁ, ଭଗବାନଙ୍କର ନାମ ପାଇବା ପାଇଁ ଅନେକ ଭାବରେ ଚେଷ୍ଟା କରିଥିଲେ, ଅନେକ ଭାବରେ କନ୍ଦାକଟା କରିଥିଲେ, ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କରିଥିଲେ। ଆଉ ତାଙ୍କ ଆକୁଳ ପ୍ରାର୍ଥନାରେ ଭଗବାନ କିପରି ଭାବରେ ତାଙ୍କୁ ସ୍ୱପ୍ନରେ ସଦୀକ୍ଷା ପ୍ରଦାନ କରିଥିଲେ ଏବଂ ସତନାମ ପ୍ରଦାନ କରିଥିଲେ, ସେ ବିଷୟରେ ଆମେମାନେ ଆଜିର ଅଧ୍ୟାୟରେ ଜାଣିବା। ଜୟଗୁରୁ, ମୁଁ ସତ୍ୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଧା ସର୍ଜନାକୁ। ମନମୋହିନୀ ରାମେନ୍ଦ୍ର ନାରାୟଣଙ୍କର ଅତି ପ୍ରିୟପାତ୍ରୀ ଥିଲେ। ସେ ମନକୁ ବା ମନମୋହିନୀଙ୍କୁ କଦାପି ଧୂଳିରେ ଖେଳିବାକୁ ଦେଉନଥିଲେ। ପ୍ରାୟ ସବୁବେଳେ ଜୋତା ଓ ସାଜ ପୋଷାକରେ ସଜାଇ ନିଜ ନିକଟରେ ରଖି ସାଂସାରିକ ଧର୍ମ ଓ ନୀତିଶିକ୍ଷା ଦେଉଥିଲେ। ଆଦରର କନ୍ୟାକୁ ବାଜା ବଜାଇବା ପାଇଁ ସେ ଗୋଟିଏ ଢୋଲକି କିଣି ଦେଇଥିଲେ। କନ୍ୟା ସେହି ଢୋଲକି ବଜାଇ ଆନନ୍ଦ ପାଉଥିଲେ। ରାମେନ୍ଦ୍ର ନାରାୟଣ ତାଙ୍କର ସନ୍ତାନମାନଙ୍କୁ ମାଛ ମାଂସ ଖାଇବାକୁ ଦେଉନଥିଲେ। କହୁଥିଲେ, ମାଛ ମାଂସ ଆହାରରେ ରିପୁ ବୃଦ୍ଧି ହୁଏ, ସ୍ୱଭାବ ଉଗ୍ର ହୁଏ ଓ ସାତ୍ତ୍ୱିକ ଭାବର କ୍ଷତି ହୁଏ। ମନମୋହିନୀ ବାଳିକା ବୟସରେ ବିବାହ ପୂର୍ବରୁ ଏବଂ ତାହାର କିଛିଦିନ ପର୍ଯ୍ୟନ୍ତ ପିତାଙ୍କ ନିକଟରେ ରହି ଲେଖାପଢ଼ା ଶିକ୍ଷା କରିଥିଲେ। ତାଙ୍କୁ ଯେତେବେଳେ 8 ବର୍ଷ ବୟସ, ଜଣେ ବିଖ୍ୟାତ ଜ୍ୟୋତିଷ ଗଣନା କରି କହିଥିଲେ, ଏହି କନ୍ୟାକୁ ବହୁ ବଡ଼ ଲୋକ ପୂଜା କରିବେ, କିନ୍ତୁ ସ୍ୱାମୀ ଖୁବ୍ ଧନବାନ ହେବେ ନାହିଁ। ବଙ୍ଗଳା 1286 ସାଲର ମାର୍ଗଶିର 13 ତାରିଖରେ 9 ବର୍ଷ ବୟସରେ ଶ୍ରୀଯୁକ୍ତ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ମହାଶୟଙ୍କ ସହିତ ମନମୋହିନୀଙ୍କର ଶୁଭ ପରିଣୟ ସୁସମ୍ପନ୍ନ ହୁଏ। ଜାମାତା ଶିବଚନ୍ଦ୍ରଙ୍କ ବୟସ ସେତେବେଳେ ପ୍ରାୟ 24 ବର୍ଷ। ବିବାହ ପୂର୍ବରୁ ମନମୋହିନୀ ଦେବୀଙ୍କର ଭଗବତ ଆରାଧନା ପ୍ରତି ବିଶେଷ ଆକାଂକ୍ଷା ଓ ଅନୁରକ୍ତି ଥିଲା। କୃପାମୟୀ ପିତ୍ତଳର ରାଧାକୃଷ୍ଣ ମୂର୍ତ୍ତି ପୂଜା କରୁଥିଲେ। ଏହି ବିଗ୍ରହର ନାମ ଥିଲା ରାଧା ମଦନ ମୋହନ। କୃପାମୟୀଙ୍କର ଠାକୁର ପୂଜା ଦେଖି ବାଳିକା ମନମୋହିନୀଙ୍କର ମଧ୍ୟ ପୂଜା କରିବାକୁ ବଡ଼ ଇଚ୍ଛା ହୁଏ। କୃପାମୟୀଙ୍କ ନିକଟରେ ସେ ସର୍ବଦା କାତର ଓ ବିନୀତ ଭାବରେ ସ୍ୱୀୟ ଇଚ୍ଛା ପ୍ରକାଶ କରନ୍ତି। ଦୀକ୍ଷା ଗ୍ରହଣ ନ କଲେ ଠାକୁର ପୂଜା କରାଯାଏ ନାହିଁ ବୋଲି କୃପାମୟୀ କୁହନ୍ତି। ଏହା ଶୁଣି ଦୀକ୍ଷା ଗ୍ରହଣ କରିବା ପାଇଁ ବାଳିକା ଅତି ବ୍ୟସ୍ତ ହୋଇପଡ଼ନ୍ତି, କନ୍ଦାକଟା ମଧ୍ୟ ଆରମ୍ଭ କରନ୍ତି। କନ୍ୟାକୁ ଶାନ୍ତ କରିବା ପାଇଁ ରାମେନ୍ଦ୍ର ନାରାୟଣ ଗ୍ରାମର ସୁବିଖ୍ୟାତ ବ୍ରାହ୍ମଣ ପଣ୍ଡିତ ଶ୍ରୀଯୁକ୍ତ ଭଗବାନ ଚନ୍ଦ୍ର ଶିରୋମଣିଙ୍କୁ ଘରକୁ ଡକାଇ କହିଲେ, ମହାଶୟ, ମୋର ଏହି କନ୍ୟାଟିକୁ ମନ୍ତ୍ର ଶିଖାଇ ଦିଅନ୍ତୁ। ଏହା ଶୁଣି ପଣ୍ଡିତ ମହାଶୟ ଗୋଟିଏ ମାଟିର ଶିବମୂର୍ତ୍ତି ଗଢ଼ି ବାଳିକାକୁ ଶିବପୂଜାର ମନ୍ତ୍ର ଓ ଶିବପୂଜା କରିବାର ବିଧି ଶିଖାଇଲେ। କିନ୍ତୁ 2-4 ଦିନ ପରେ ସେ ମନ୍ତ୍ରରେ ବାଳିକାର ମନଃପୁତ ହେଲା ନାହିଁ, କାରଣ ତହିଁରେ ରାଧା ନାମ ବା କୃଷ୍ଣ ନାମ ନଥିଲା। ବାଳିକା ସେ ବିଷୟ କୃପାମୟୀଙ୍କୁ ପଚାରିବାରୁ ସେ କହିଲେ, ଏ ମନ୍ତ୍ରରେ ରାଧା ନାମ ବା କୃଷ୍ଣ ନାମ ନଥାଏ। ସେତେବେଳେ ବାଳିକା କାନ୍ଦିବାକୁ ଲାଗିଲେ ଏବଂ ପିତାଙ୍କ ନିକଟରେ ଅଳି କରି କହିଲେ, ବାପା, ସେ ମନ୍ତ୍ର ଭଲ ନୁହେଁ, ମୋତେ ରାଧା ନାମ ବା ହରିନାମ ଥିବା ମନ୍ତ୍ର ଦେଇ ଦିଅନ୍ତୁ। ରାମେନ୍ଦ୍ର କହିଲେ, ସେ ମନ୍ତ୍ର ମଣିଷ ନିକଟରୁ ମିଳେ ନାହିଁ। ବାଳିକା କହୁଛନ୍ତି, ତେବେ କେଉଁଠି କାହା ନିକଟରୁ ମିଳିପାରେ? ରାମେନ୍ଦ୍ର, ରାଧାକୃଷ୍ଣଙ୍କ ନିକଟରେ କାନ୍ଦିଲେ ମିଳିବ। ବାଳିକା, କିପରି ଭାବେ ସେମାନେ ମନ୍ତ୍ର ଦିଅନ୍ତି? ରାମେନ୍ଦ୍ର, ସ୍ୱପ୍ନରେ। ବାଳିକା କହୁଛନ୍ତି, ସେମାନେ କ'ଣ ସେହି ମୂର୍ତ୍ତିରେ ମନ୍ତ୍ର ଦିଅନ୍ତି? ରାମେନ୍ଦ୍ର, ମନୁଷ୍ୟ ରୂପେ ଆସି ମନ୍ତ୍ର ଦିଅନ୍ତି। ପିତାଙ୍କ ନିକଟରୁ ଏହି କଥା ଶୁଣି ବାଳିକା ମନମୋହିନୀଙ୍କର ହୃଦୟରେ ଏକ ନୂତନ ଆଶାର ସଞ୍ଚାର ହୁଏ। ସେ ସେତେବେଳେ ତାଙ୍କର ସାନ ଭାଇ ଲୋହା ସହିତ ଯୁକ୍ତି ପରାମର୍ଶ କରି ଦୁଇଜଣ ରାତ୍ରି ଭୋଜନ ଶେଷ କରି ପ୍ରତ୍ୟହ ସନ୍ଧ୍ୟା ପରେ ଭଗବାନଙ୍କ ନିକଟରେ ଦୀକ୍ଷା ମନ୍ତ୍ର ପାଇବା ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତି। ଏହିପରି ଭାବରେ ମାସେ କାଳ ବିତିଗଲା ପରେ ବାଳିକା ମନମୋହିନୀ ପିତାଙ୍କ ନିକଟରେ କହିଲେ, କାହିଁ ବାପା, କିଛି ତ ହେଲା ନାହିଁ, ଠାକୁର ତ ମୋତେ ଦୀକ୍ଷା ମନ୍ତ୍ର ଦେଲେ ନାହିଁ। ଆଈମା କେତେ ପୂଜା କରେ, କେତେ କରି ଠାକୁର ସଜାଏ, କିନ୍ତୁ ମୁଁ ତ ତାହା କରିପାରେ ନାହିଁ। ରାମେନ୍ଦ୍ର କନ୍ୟାକୁ ଶାନ୍ତ କରିବା ପାଇଁ କହିଲେ, ରାତିରେ ଠାକୁର ପହଡ଼ରେ ଥାନ୍ତି, ମନ୍ତ୍ର ଦେବେ କିପରି? ଶ୍ରୀଯୁକ୍ତ ଭଗବାନ ଚନ୍ଦ୍ର ଶିରୋମଣି ଓ ଦେବନାଥ ଭଟ୍ଟାଚାର୍ଯ୍ୟ ମହାଶୟ ଦୁହେଁ ସେଠାରେ ଉପସ୍ଥିତ ଥିଲେ। ସେମାନେ କହିଲେ, ଏହି କଥା ହିଁ ଯଥାର୍ଥ, ଠାକୁର ନ ବସିଲେ କ'ଣ ମନ୍ତ୍ର ଦେଇପାରିବେ? ସରଳା ବାଳିକା ସେମାନଙ୍କର ଏହି ସାନ୍ତ୍ୱନାପୂର୍ଣ୍ଣ କୁଟିଳ ବାକ୍ୟର ମର୍ମ ଜାଣିବାରେ ସମର୍ଥା ହେଲା ନାହିଁ। ସନ୍ଧ୍ୟା ପରେ ଭାଇ ଭଉଣୀ ଦୁଇଜଣ ଖାଇସାରିଲା ପରେ ଠାକୁର ଘର ଚଉଦଳ ନିକଟରେ ଯାଇ ଶୋଇପଡ଼ନ୍ତି। ପରେ ରାତି ଅଧିକ ହେଲେ ସେମାନଙ୍କୁ ଶୋଇବା ଘରକୁ ଅଣାହୁଏ। ସେଦିନ ବି ଦୁଇଜଣ ଚଉଦଳ ନିକଟରେ ଶୋଇଥିଲେ, କିନ୍ତୁ କାହାରି ଆଖିରେ ନିଦ ଆସୁନାହିଁ। ବାଳକ ଲୋହାର ମନ ଚଞ୍ଚଳ, ମଝିରେ ମଝିରେ ଶେଯରୁ ଉଠି ଚାରିଆଡ଼କୁ ଅନାଇ ପୁଣି ଶୋଇପଡ଼ୁଛି। ଭଉଣୀ ଶୋଇ ଶୋଇ ଭାଇର ଗତିବିଧି ଲକ୍ଷ୍ୟ କରୁଛନ୍ତି ନୀରବରେ। ରାତିରେ ଦିଅଙ୍କ ପହଡ଼ ପଡ଼ିବା ପରେ ଲୋହା ଧୀରେ ଧୀରେ ଠାକୁର ଘରକୁ ଯାଇ ଦିଅଙ୍କୁ ବା ଶ୍ରୀ ବିଗ୍ରହଙ୍କୁ ଆସ୍ଥାନରୁ ଉଠାଇ ସିଂହାସନ ଉପରେ ବସାଇ ଭଉଣୀ ମନମୋହିନୀଙ୍କୁ ଡାକି କହିଲା, ଦେଖ ସାନ ନାନୀ, ଆଜି ଠାକୁରଙ୍କୁ ବସାଇ ଦେଇଛି, ଆଜି ଆମେ ମନ୍ତ୍ର ପାଇବା। ତୁ ଯଦି ମନ୍ତ୍ର ପାଉ ତେବେ ମୋତେ କହିବୁ, ଆଉ ମୁଁ ପାଇଲେ ତୋତେ କହିବି। ଏହିପରି ଦୁହେଁ ପରାମର୍ଶ କରିବା ପରେ ମନମୋହିନୀ ଠାକୁରଙ୍କ ନିକଟରୁ ମନ୍ତ୍ର ପାଇବା ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରୁ କରୁ ନିଦରେ ଶୋଇପଡ଼ିଲେ ଏବଂ ସେହି ରାତ୍ରିରେ ହିଁ ସ୍ୱପ୍ନ ହେଲା। ବାଳିକା ମନମୋହିନୀ ସ୍ୱପ୍ନରେ ଦେଖିଲେ ଜଣେ ଅତି ସୁଠାମ ସୁନ୍ଦର ଉଜ୍ଜ୍ୱଳ ପୁରୁଷ ମୂର୍ତ୍ତି, ମୁହଁରେ ତାଙ୍କର ପାଚିଲା ନିଶ ଦାଢ଼ି, ମୁଣ୍ଡରେ ଟୋପି। ସେହି ବ୍ୟକ୍ତି ପଚାରିଲେ, ମନୋ, ମନ୍ତ୍ର ନେବୁ? ବାଳିକା କହିଲେ, ହଁ। ଏହାପରେ ସେହି ମହାପୁରୁଷ କହିଲେ, କହ ରା ଗୋଟିଏ ଉଚ୍ଚତମ ଅନାହତ ନାଦ ବା ଧ୍ୱନାତ୍ମକ ସର୍ବୋଚ୍ଚ ବୀଜମନ୍ତ୍ର ବା ଆଦିବୀଜ। ସେ ଏହି କଥା ପଦଟିକୁ ଅତି ସୁନ୍ଦର, ସୁସ୍ପଷ୍ଟ ଓ ସୁମିଷ୍ଟ ସ୍ୱରରେ କହିଲେ। ଏହି ଭାବରେ ମନମୋହିନୀ ଦୀକ୍ଷାପ୍ରାପ୍ତ ହେଲା। ପ୍ରଣାଳୀ ଏ ସ୍ଥଳରେ ଅପ୍ରକାଶ ରହିଲା। ଏହି ପୁସ୍ତକ ଖଣ୍ଡିକ ଶେଷ ପର୍ଯ୍ୟନ୍ତ ପାଠ କଲେ ପାଠକେ ଜାଣିପାରିବେ। ଏଠାରେ ପ୍ରକାଶ ଥାଉ କି ଶ୍ରୀ ଶ୍ରୀ ଠାକୁରଙ୍କର ସତନାମ କେବଳ ଦୀକ୍ଷା ମାଧ୍ୟମରେ ହିଁ ଜାଣି ହୁଏ। ତେଣୁ ଭିଡ଼ିଓଟିରେ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ମନ୍ତ୍ର ସ୍ଥାନରେ କେବଳ ରା କିମ୍ବା ଇଷ୍ଟ ମନ୍ତ୍ର ବୋଲି ସମ୍ବୋଧନ କରାଯାଇଛି। ପୁସ୍ତକଟି ଆପଣମାନେ ପଢ଼ିଲେ ଏ ବିଷୟରେ ବିଶେଷ ଭାବରେ ଜାଣିପାରିବେ। ପୁସ୍ତକଟି ସତ୍ସଙ୍ଗ ପବ୍ଲିସିଂ ହାଉସ୍ର, ପୁସ୍ତକର ନାମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ପ୍ରଣାଳୀ ଏ ସ୍ଥଳରେ ଅପ୍ରକାଶ ରହିଲା। ଏହି ପୁସ୍ତକ ଖଣ୍ଡିକ ଶେଷ ପର୍ଯ୍ୟନ୍ତ ପାଠ କଲେ ପାଠକେ ଜାଣିପାରିବେ ଧନ୍ୟ ମନମୋହିନୀ, ଧନ୍ୟ ତାଙ୍କର ଆକୁଳ ପ୍ରାର୍ଥନା, ଯାହାଙ୍କୁ ଭଗବାନ ଦୟାକରି ସ୍ୱୟଂ ଦୀକ୍ଷା ଦେଲେ। ପରଦିନ ସକାଳେ ମନ ମନର ଆନନ୍ଦରେ ବହୁ ଲୋକଙ୍କ ସମ୍ମୁଖରେ ତାଙ୍କର ମନ୍ତ୍ର ପ୍ରାପ୍ତି କଥା ପ୍ରକାଶ କଲେ। ସେତେବେଳେ ସେ ସ୍ଥାନରେ ଦେବନାଥ ଭଟ୍ଟାଚାର୍ଯ୍ୟ ମହାଶୟ ଉପସ୍ଥିତ ଥିଲେ। ସେ ସମସ୍ତ ଶୁଣି କହିଲେ, ମନ, ତୋର ଭୁଲ ହୋଇଛି। ଯାହା ସ୍ୱପ୍ନରେ ପାଇଛୁ ତାହା ଇଷ୍ଟମନ୍ତ୍ର ନାମ ନୁହେଁ। ତୁ ପ୍ରକୃତରେ ରାଧାଶ୍ୟାମ ରାଧାଶ୍ୟାମ ଶୁଣିଛୁ, ତୁ ତାହା ହିଁ କହ। ମନ ଏହା ଶୁଣି କହିଲେ, ନା, ମୋର ବେଶ ମନେ ଅଛି, ମୁଁ ରାଧାଶ୍ୟାମ ଶବ୍ଦ ଶୁଣି ନାହିଁ, ମୁଁ ରା ନାମ ପାଇଛି। ସେତେବେଳେ ରାମେନ୍ଦ୍ର ନାରାୟଣ କହିଲେ, ଦେଖ ମନ, ତୁ କାହାରି କଥା ଶୁଣନା। କେହି ଯେପରି କିଛି ଜାଣନ୍ତି ନାହିଁ, ତୋର ଶୁଣିବା ରା ଶବ୍ଦ ହିଁ ଠିକ୍। ତୁ ମୋ ନିକଟରୁ ଶୁଣ, ମୁଁ ତତେ ଭଲ କରି ବୁଝାଇ ଦେଉଛି। ରାମେନ୍ଦ୍ର ନାରାୟଣ ଥିଲେ ଶାନ୍ତ, ରା ନାମ ଜାଣନ୍ତି ନାହିଁ। କେବଳ ବାଳିକାକୁ ଶାନ୍ତ କରିବା ପାଇଁ ସେ ଏପରି କଥା କହିଥିଲେ। ଆଦର କରି ମନକୁ କହିଲେ, ତୋର ଆଈମା ଯେପରି ପୂଜା କରନ୍ତି, ତୁ ମଧ୍ୟ ସେହିପରି ଦିଅଁ ପୂଜା କରିବୁ। ଆଉ ସ୍ୱପ୍ନରେ ଯାହାଙ୍କ ମୂର୍ତ୍ତି ଦେଖିଛୁ, ଆଖି ବନ୍ଦ କରି ସେହି ଦିବ୍ୟ ମୂର୍ତ୍ତିକୁ ନାକ ମୂଳରେ ଇଷ୍ଟମନ୍ତ୍ର ଚିନ୍ତା କରିବୁ। ଏହି ମୂର୍ତ୍ତି ଚିନ୍ତା ସହ ଏହି ସ୍ୱପ୍ନପ୍ରାପ୍ତ ନାମକୁ ମଧ୍ୟ ମନେ ମନେ ଜପ କରିବୁ। ଆଉ ଏସବୁ କଥା କାହାରି ନିକଟରେ କହିବୁ ନାହିଁ, କହିଲେ ମନ୍ତ୍ର ଚାଲିଯିବ। ଏହି ଭାବରେ କନ୍ୟାକୁ ସାନ୍ତ୍ୱନା ଦେଇ ଦେଇ ସାଧନ ପ୍ରଣାଳୀ ଶିକ୍ଷା ଦିଆଗଲା। ମନ ମଧ୍ୟ ମନ୍ତ୍ର ଚାଲିଯିବା ଭୟରେ ଆଉ କାହାରି ନିକଟରେ ଏ କଥା ପ୍ରକାଶ କଲେ ନାହିଁ। ସେହି ସମୟରେ ସେ ଯେପରି ଉପଦେଶ ପାଇଥିଲେ, ସେହି ପ୍ରଣାଳୀ କ୍ରମେ କ୍ରମେ ସେହି ନାମ ଜପ ଓ ମୂର୍ତ୍ତି ଧ୍ୟାନ କରିବାକୁ ଲାଗିଲେ। ଅତି ଅଳ୍ପ ଦିନ ମଧ୍ୟରେ ତାଙ୍କର ସୁନ୍ଦର ଜ୍ୟୋତି ଦର୍ଶନ ହେବାକୁ ଲାଗିଲା। ସେତେବେଳକୁ ତାଙ୍କର ବିବାହ ହୋଇନାହିଁ। ବିବାହର 3-4 ବର୍ଷ ପରେ ପିତା ରାମେନ୍ଦ୍ର ନାରାୟଣଙ୍କର ସ୍ୱର୍ଗପ୍ରାପ୍ତି ହେଲା। ନାନା ଲୋକଙ୍କର ନାନା କଥାରେ ମନମୋହିନୀଙ୍କର ହୃଦୟ ରାଜ୍ୟରେ ଆରମ୍ଭ ହୁଏ ସାଧନ ବିପ୍ଳବ। ବେଳେବେଳେ ତାଙ୍କର ସ୍ୱପ୍ନପ୍ରାପ୍ତ ନାମ କରିବାକୁ ଏବଂ ସ୍ୱପ୍ନ ଦୃଷ୍ଟ ମୂର୍ତ୍ତି ଧ୍ୟାନ କରିବାକୁ ଇଚ୍ଛା ହୁଏ ନାହିଁ, କେବଳ ରାଧାଶ୍ୟାମ ନାମ ଜପ କରିବାକୁ ଇଚ୍ଛା ହୁଏ ଏବଂ ସେ ତା ହିଁ କରିବାକୁ ଲାଗିଲେ। କିନ୍ତୁ ଏହା ଫଳରେ ଲକ୍ଷ୍ୟ କଲେ ପରିବର୍ତ୍ତନ। ପୂର୍ବେ ସ୍ୱପ୍ନରେ ପାଇଥିବା ନାମ ଜପରେ ଯେପରି ଆନନ୍ଦ ହୁଅନ୍ତା, ଏହି ରାଧାଶ୍ୟାମ ନାମ ଜପରେ କେଜାଣି କାହିଁକି ସେପରି ଆନନ୍ଦ ସେ ପାଇଲେ ନାହିଁ। ଅବସାଦଗ୍ରସ୍ତ ମନ, ଅଥଚ ଅନିଚ୍ଛା ସତ୍ତ୍ୱେ ଅବଶ ଭାବରେ ମଧ୍ୟ ଯେପରି ଅନ୍ତରେ ଅନ୍ତରେ ସେହି ସ୍ୱପ୍ନପ୍ରାପ୍ତ ନାମ ହେଉଛି। ଆଜିର ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖା ହେବା ଆସନ୍ତା ଅଧ୍ୟାୟରେ। ସମସ୍ତଙ୍କର ଇଷ୍ଟମୟ ସୁଦୀର୍ଘ ନିରାମୟ ଜୀବନ ପରମପିତାଙ୍କ ଶ୍ରୀଚରଣରେ ପ୍ରାର୍ଥନା କରି ବିଦାୟ ନେଉଛି। ଜୟ ଗୁରୁ।